ନବରଙ୍ଗପୁର ବିଧାୟକଙ୍କ ହିତାଧିକାରୀଙ୍କୁ ଭତ୍ତା ଓ କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ ଆଜି ତିନ୍ତୁଳି ଖୁଣ୍ଟି ପଞ୍ଚାୟତ ସମିତି ଅନ୍ତର୍ଗତ ଚାରିଗୋଟି ଗ୍ରାମ ପଞ୍ଚାୟତ ଯଥା କୁକୁଡ଼ାବାଇ, କଙ୍ଗ୍ରା, କାମାତା ଓ ଅମଳା ଭଟ୍ଟାଠାରେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ଉପସ୍ଥିତ ରହିବା, ବିଧବା ଓ ବିକଳାଙ୍ଗ ମାନଙ୍କୁ ତିନି ମାସର ଭତ୍ତା 1500 ଟଙ୍କା ସହ ପିମେ କାର୍ଯ୍ୟକ୍ରମ କାର୍ଯ୍ୟାଦେଶ ପ୍ରଦାନ କରିଛନ୍ତି। ଚାରିଗୋଟି ଗ୍ରାମ ପଞ୍ଚାୟତରେ 160 କାର୍ଯ୍ୟାଦେଶ ଓ 30 ଯୋଗ୍ୟ ହିତାଧିକାରୀଙ୍କୁ ଏହି କାର୍ଯ୍ୟାଦେଶ ଓ ଭତ୍ତା ବଣ୍ଟନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀ ପ୍ରଧାନୀ ଅଂଶଗ୍ରହଣ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବେ ତେନ୍ତୁଳି ଖୁଣ୍ଟି ବିଏସ୍ଏସ୍ଓ ଶ୍ରୀ ବଳରାମ ସୁନା ସହ ବିଜେଡି ବ୍ଲକ ସଭାପତି ପ୍ରଫୁଲ୍ଲ ନାଗ, କାର୍ଯ୍ୟକାରିଣୀ ସଭାପତି ବିବେକା ଚୌଧୁରୀ, ଗଜେନ୍ଦ୍ର ସରଗରିଆ, ତନୟ ସାଗର, ଦେବକୀ ନାୟକ, ଧର୍ମେନ୍ଦ୍ର ବିଷୋଇ, ପୂର୍ବତନ ସରପଞ୍ଚ ପୀତାମ୍ବର ପରଜା, ସମିତି ସଭ୍ୟା ସୁଶାନ୍ତ ହିଆଲ, ସରପଞ୍ଚ ପଦ୍ମାବତୀ ପରଜା, ପିଇଓ ହରେକୃଷ୍ଣ ବିଷୋଇ ଉପସ୍ଥିତ ରହିଥିଲେ। କରୋନା କଟକଣାକୁ ଦୃଷ୍ଟିରେ ରଖି ସଭାରେ ଉପସ୍ଥିତ ଥିବା ସମସ୍ତଙ୍କୁ ଶ୍ରୀ ପ୍ରଧାନୀ ମାସ୍କ ବଣ୍ଟନ କରିବା ସଙ୍ଗେ ସଙ୍ଗେ ସାମାଜିକ ଦୂରତା ରଖିବାକୁ ପରାମର୍ଶ ଦେଇଥିଲେ। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ଉପରେ ଆଲୋକପାତ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଏଭଳି ଭାବେ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଶ୍ରୀ ପ୍ରଧାନୀ କହିଛନ୍ତି। ଆଜି ଯେଉଁ 4 ପଞ୍ଚାୟତରେ କାର୍ଯ୍ୟକ୍ରମ ଥିଲା ସାର୍, କ'ଣ ତାର ଉପରେ କୁହନ୍ତୁ ଟିକେ। ଆଜି ତେନ୍ଲିଖୁଣ୍ଟି ପଞ୍ଚାୟତ ସମିତି ଅଧୀନରେ ଥିବା 4 ଗ୍ରାମ ପଞ୍ଚାୟତ କୁକୁଡ଼ାବାଇ, କଙ୍ଗରା, କାମ୍ତା ଏବଂ ମଙ୍ଗଳାବଟା ଗ୍ରାମ ପଞ୍ଚାୟତର ଆମର ଯେଉଁ ହିତାଧିକାରୀ ମା ଭଉଣୀ ଭାଇ ବନ୍ଧୁ ସବୁ ଯୋଗ୍ୟ ବିବେଚିତ ହୋଇଥିଲେ, ଏ ଯେଉଁ ଆବାସ ଗୃହର କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା, ତତ୍ସହିତ ଯେଉଁ ବିକଳାଙ୍ଗ ଏବଂ ବାର୍ଦ୍ଧକ୍ୟ ଭତ୍ତା ଗତ 3 ସେମାନଙ୍କୁ ଦିଆଯାଇଥିଲା, ତାଙ୍କର ନୂତନ କାର୍ଡ଼ ସହିତ 3 ବାର୍ଦ୍ଧକ୍ୟ ଭତ୍ତା ବି ଦିଆଯାଇଥିଲା। ସାର୍ ଆପଣଙ୍କର ପରିଚୟ ଦିଅନ୍ତୁ। ମୁଁ ବଳରାମ ସୁନା, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ, ତେନ୍ତୁଳିଖୁଣ୍ଟି ବ୍ଲକ। ଆଜି ଯେଉଁ 4 ପଞ୍ଚାୟତରେ ୱାର୍କ ଅର୍ଡ଼ର ଦେଇଛନ୍ତି, କେତେ ଷ୍ଟାଟସ୍ଟା ଟିକେ କୁହନ୍ତୁ। କୁକୁଡ଼ାବାଇରେ 31 ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ଦିଆହେଇଛି, ପେନ୍ସନ୍ ଆଗରୁ ବଣ୍ଟା ହୋଇଯାଇଛି। କଙ୍ଗ୍ରାରୁ 42 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆହେଇଛି ଏବଂ ପେନ୍ସନ୍ 18 ବିଧବା ମାଆମାନଙ୍କୁ ଦିଆହେଇଛି। କାମ୍ତାରେ 24 ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦିଆହେଇଛି ଏବଂ ମଧୁବାବୁ ପେନ୍ସନ୍ ଯୋଜନାରେ 9 ପେନ୍ସନ୍ ଦିଆହେଇଛି 3 ଲେଖାଏଁ। ଅମଳା ଭଟ୍ଟାରେ 74 ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ଦିଆଯାଇଛି, ଆଉ 4 ମଧୁବାବୁ ପେନ୍ସନ୍ ଯୋଜନାରେ ମାନ୍ୟବର ବିଧାୟକ ମହୋଦୟ ନବରଙ୍ଗପୁରଙ୍କ ଅରକମଳରେ ବଣ୍ଟନ କରାହେଇଛି। ନବରଙ୍ଗପୁର ତେନ୍ତୁଳି ଖୁଣ୍ଟିରୁ ଦେବେନ୍ଦ୍ର ବିଶ୍ୱଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।